Question number 1, ଯେଉଁ ବାକ୍ୟ ଶୁଣିଲେ ଚିତ୍ତ ବିସ୍ତୃତ ଭାବରେ ଦୀପ୍ତ ହୁଏ, ତାକୁ କେଉଁ ଗୁଣ କୁହାଯାଏ? ଅପସନ୍ ଏ ଓଜ, ବି ମାଧୁର୍ଯ୍ୟ, ସି ପ୍ରସାଦ, ଡି ସୌକୁମାର୍ଯ୍ୟ। ତ ଆନ୍ସର୍ ହେଉଛି ଅପସନ୍ ଏ ଓଜ। କ୍ୱେଶ୍ଚିନ୍ ନମ୍ବର 2, ଗୁଣ କାବ୍ୟର କ'ଣ? ଅପସନ୍ ଏ ରସର ଆଧାର, ବି ଶୈଳୀ, ସି ମାଧୁର୍ଯ୍ୟଦାୟକ, ଡି ଶୋଭାବର୍ଦ୍ଧକ। ତ ଆନ୍ସର୍ ହେଉଛି ଅପସନ୍ ଡି ଶୋଭାବର୍ଦ୍ଧକ। କ୍ୱେଶ୍ଚିନ୍ ନମ୍ବର 3, ପାଞ୍ଚାଳୀ କେଉଁ ରୀତିର ନିକଟତର? ଅପସନ୍ ଏ ଲାଟି, ବି ଗୌଡ଼ୀ, ସି ବୈଦର୍ତ୍ତୀ, ଡି ମାଗଧୀ। ଆନ୍ସର୍ ହେଉଛି ସି ବୈଦର୍ତ୍ତୀ। କ୍ୱେଶ୍ଚିନ୍ ନମ୍ବର 4, ଧଉଳି ଓ ଜଉଗଡ଼ଠାରେ ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଶତାବ୍ଦୀରେ ଖୋଦିତ ଅଶୋକଙ୍କ ଶିଳା ଅନୁଶାସନ ମିଳେ, ଶିଳା ଅନୁଶାସନ ମିଳେ। ଅପସନ୍ ଏ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ, ବି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ହେଉଛି ରାଇଟ୍ ଆନ୍ସର୍, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଓଡ଼ିଆ କବି ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ? Option A Fakirmohan Senapati, B Radhanath Ray, C Madhusudan, D Gangadhar. B Radhanath Ray. Question number 6, ବୌଦ୍ଧ ଜ୍ଞାନ, ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 50ଟି ଗୀତିବିଶିଷ୍ଟ ଗ୍ରନ୍ଥଟିର ନାମ ଡ୍ୟାସ୍ ବା କ'ଣ ଉଲ୍ଲେଖ କରିଛନ୍ତି? ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। କ୍ୱେଶ୍ଚିନ୍ ନମ୍ବର 7, ଲୁଇପା କାହାର ଶିଷ୍ୟ ଥିଲେ? Option A Kambalpada, B Sabaripada, C Sarapa, D Kanhupa. Answer ହେଉଛି option B Sabaripada. Question number 8, ସନ୍ଧ୍ୟା ଭାଷା କେତୋଟି ଅର୍ଥ ପ୍ରକାଶ କରେ? ଅପସନ୍ ଏ 1ଟି, ବି 2ଟି। ଆନ୍ସର୍ ହେଉଛି ବି 2ଟି। ଗୋଟିଏ ହେଉଛି ବାହ୍ୟ ଅର୍ଥ ପ୍ରକାଶ କରେ, ଆଉ ଗୋଟେ ହେଉଛି ଗୂଢ଼ ଅର୍ଥ ବା ଅନ୍ତର୍ନିହିତ ଅର୍ଥ ପ୍ରକାଶ କରେ। କ୍ୱେଶ୍ଚିନ୍ ନମ୍ବର 9, ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଡ୍ୟାସ୍ ପରିଗଣିତ। Option A Shishuveda, B Matsyendra Gita, C Amarakosha Gita. Answer ହେଉଛି B option A Shishuveda. Question number 10, Shishuveda କାହା ଦ୍ୱାରା ରଚିତ? Option A Gorakshanath, B Matsyendranath. Answer ହେଉଛି ଗୋରକ୍ଷନାଥ। କ୍ୱେଶ୍ଚିନ୍ ନମ୍ବର 11, ସାରଳା ଦାସଙ୍କ ସମସାମୟିକ ରାଜାଙ୍କ ନାମ କ'ଣ? Option A Kapilendra Deva, B Purushottama Deva, C Prataparudra Deva. Answer ହେଉଛି କପିଳେନ୍ଦ୍ର ଦେବ। କ୍ୱେଶ୍ଚିନ୍ ନମ୍ବର 12, ପଞ୍ଚସଖାଙ୍କ ନାମ କୁହ। ଫାଷ୍ଟ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଶ୍ରୀ ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ। ଫାଷ୍ଟ ବଳରାମ ଦାସ, ତାପରେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ ହେଉଛନ୍ତି ପଞ୍ଚସଖା। କ୍ୱେଶ୍ଚିନ୍ ନମ୍ବର 13, ଭାବ ସମୁଦ୍ର କିଏ ଲେଖିଥିଲେ? ବଳରାମ ଦାସ ଲେଖିଥିଲେ। କ୍ୱେଶ୍ଚିନ୍ ନମ୍ବର 14, ଆଶୁକବି ନାମରେ କିଏ ପରିଚିତ? ଯଦୁମଣି ମହାପାତ୍ର ପରିଚିତ, ଆଶୁକବି ଯଦୁମଣି ମହାପାତ୍ର। ରାମ ବିବାହ କଳ୍ପଲତା କାବ୍ୟର ରଚୟିତା କିଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅର୍ଜୁନ ଦାସ। ରାମ ବିବାହ ଓ କଳ୍ପଲତା କାବ୍ୟର ରଚୟିତା। କ୍ୱେଶ୍ଚିନ୍ ନମ୍ବର 16, ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ଭାବରେ ଗୃହୀତ କାବ୍ୟର ନାମ କ'ଣ? ଅପସନ୍ ଏ ରାମ ବିବାହ, ବି କଳ୍ପଲତା, ସି ପରିମଳା। ତ ଆନ୍ସର୍ ହେଉଛି ଅପସନ୍ ଏ ରାମ ବିବାହ। କ୍ୱେଶ୍ଚିନ୍ ନମ୍ବର 17, ଓଡ଼ିଶାର ପ୍ରଥମ ସାପ୍ତାହିକ ସମ୍ବାଦପତ୍ରର ନାମ କ'ଣ? Option A Utkal Darpan, B Utkal Dipika, C Utkal Madhupa. Answer ହେଉଛି ବି ଉତ୍କଳ ଦୀପିକା। କ୍ୱେଶ୍ଚିନ୍ ନମ୍ବର 18, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? Option A Gopal Chhotray, B Manoj Das, C Jaganmohan Lal. Answer ହେଉଛି ସି ଜଗନମୋହନ ଲାଲା। କ୍ୱେଶ୍ଚିନ୍ ନମ୍ବର 19, ଛଅ ମାଣ ଆଠ ଗୁଣ୍ଠ ଏକ କେଉଁ ଧରଣର ଉପନ୍ୟାସ? ହେଉଛି ସାମାଜିକ ଉପନ୍ୟାସ। କ୍ୱେଶ୍ଚିନ୍ ନମ୍ବର 20, ଉତ୍କଳ ଭ୍ରମଣ କାହାର ସୃଷ୍ଟି? ରାଧାନାଥ ରାୟ, ଫକୀରମୋହନ ସେନାପତି, ସି ମଧୁସୂଦନ। ଆନ୍ସର ହେଉଛି ଫକୀରମୋହନ ସେନାପତି।